ଏଠି କେତେ ଏକର ନେବାର ଲାଗି ଚାହୁଁଛନ୍ ସରକାର ଆଉ କାଣ କରିବେ ସେଟା ନେଇକି ଟିକେ କହିବେ। ଦେଖନ୍ ସେଠି ତ ହେନ୍ତି ସେମାନେ ଆମକୁ ଲେଖି ନାହିଁ, ଦେଢ଼ ଏକର ବୋଲି ପେପର ଫ୍ଲାସ୍ କରିଛନ୍ତି, କିନ୍ତୁ ଏବେ ତ ଯାହା ଜଣାପଡ଼ିଲାନି ପେପରରେ ଲେଖିଛନ୍ତି ଯେ ଏଠି ସୁଇମିଂ ପୁଲ ହେବ, ପାର୍କ ହେବ, ଦୁନିଆ କଥା ହେବ, ଏଠି ଲୋକଙ୍କୁ ଅନ୍ୟ ଜାଗାରେ ଜାଗା ଦିଆହେବ କି ଅନ୍ୟତ୍ର ପଠା ହେବ, ଏମିତି ସେମାନେ ପେପର ଫ୍ଲାସ୍ କରିଛନ୍। ଆମେ ତ ସେ ବିଷୟରେ କିଛି ଜାଣିନି ହେଇପାରୁ ଏପର୍ଯ୍ୟନ୍ତ ଯେ ପ୍ରକୃତରେ ସେମାନେ ଏଠି କାଣା ଆଉ କେଉଁ କ୍ଷେତ୍ର ନେଇକିନା ଏଠି ସେମାନେ ଜାଗାଟାକୁ ଜବରଦସ୍ତ କରୁଛନ୍। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ କୁଡ଼ା ପଞ୍ଚାୟତର ପରମାନନ୍ଦ ମୁଣ୍ଡା ଏବଂ ଅନ୍ୟ 30 ପରିବାରଙ୍କ ଗୋଚର ଏବଂ ପଟ୍ଟା ଜମିରେ ସରକାର କିଭଳି ଭାବରେ ଜୋର ଜବରଦସ୍ତି ଜବରଦଖଲ କରୁଛନ୍ତି ଆସନ୍ତୁ ଦେଖିବା। ସମ୍ବିଧାନର ପଞ୍ଚମ ଅନୁସୂଚୀ ଅନୁଯାୟୀ ଶାସନ ବ୍ୟବସ୍ଥା ଆମର ଦାବି, ଆମର ଦାବି, ଆମର ଦାବି। ପେଶା ଆଇନ 1996 ଅନୁଯାୟୀ ଗ୍ରାମସଭାକୁ ମାନ୍ୟତା ଦିଆଯାଉ, ମାନ୍ୟତା ଦିଆଯାଉ, ମାନ୍ୟତା ଦିଆଯାଉ। ସେଇ ଅମାତପାଲି ଯେଉଁ ମୋର ସମୁଦାୟ ରହନ୍ତି ସେଇ ଗ୍ରାମକୁ ପେଶା ଗ୍ରାମ ମଧ୍ୟ କରାଯାଇଛି ଏବଂ ଗଭର୍ଣ୍ଣରଙ୍କ ପାଖରୁ ଚିଠି ମଧ୍ୟ ଆସିଛି ପେଶା ଗ୍ରାମର ମାନ୍ୟତା ଦେଇ ଦିଆଯାଇଛି ଅମାତପାଲି ଗ୍ରାମକୁ। ତଥାପି ପେଶା କାନୁନକୁ ନ ମାନି ପ୍ରଶାସନ ତାଙ୍କ ଉପରେ ଅନ୍ୟାୟ କରି ଚାଲିଛନ୍ତି। ଜିଲ୍ଲା କମିଟି ଆଦେଶ ଦ୍ୱାରା ଆମେ ସେଠୁ ଏକ ଗୋଟେ ରାଲି କଲୁ ସୁନ୍ଦରଗଡ଼ରେ ବଣି ଙ୍କୁ ଗୋଟେ ରାଲି ହେବ ମାତପାଲି ଛକଠାରୁ ବଣି ସବ୍ କଲେକ୍ଟର ପର୍ଯ୍ୟନ୍ତ। ସବ୍ କଲେକ୍ଟରଙ୍କ ପାଖରେ ଆମର ମେମୋରାଣ୍ଡମ୍ ଦାଖଲ କଲୁ। ସେଇଟା ଆଜ୍ଞା ପୁରା 50 ବରଜ ଦଖଲ କରି ସବୁ କରି ଆସୁଛୁ, ସେଇଠି ହେଲା ତୁମର ଏଠି ନାହିଁ, ପଟା ପାଇଛୁ ଲିଜ୍ ଜମି ସାରା କହିଲା ତୁମର କିଛି ନାହିଁ, 50 ବରଷ କେହି ଦେଖିଲେନି, ପୁରା ସମ୍ ସମ୍ କନୁ ସେତେ ଡୁଡ଼ା ଡୁଡ଼ା ପୁରା ବୁଇ ବୁଇ ମାଟି ବୁଇ ବୁଇ ସମ୍ କରିଛୁ, ପିଲା ଅବଶ୍ୟ ତୁମର ଜାଗା ଆଣୁ ସେଟା କହୁଛୁ। ସେଠି ରହିବୁ କିଛି ଦିନ, ସେଠି ଗୋଟେ କିଛି ଗୋଟେ ଆସିଗଲା ଡିସପ୍ଲେ, ସେଠୁ କହିବେ ଏଠୁ ଚାଲ ଉଠ, ମାନେ ଆମକେ ଯା ଯାବର ଆଉ ଯେନ୍ ଜାଗାଟା ସେମାନେ କରୁଛନ୍ ହେଟା 2 ଏକର ଜାଗା କରୁଛନ୍, ତାପରେ ଆଉ ବି ଜାଗା ନେବା ଲାଗି ସେମାନେ ଚାହୁଁଛନ୍, ତଳରେ ଆଉ ଜାଗା ଅଛି ସେଟା ନେବା ଲାଗି ବି ଚାହୁଁଛନ୍, ଆଉ ଆମକେ ସ୍ଥାନାନ୍ତରିତ କରମୁ ବୋଲିକରି କହୁଛନ୍। ଆମେ ଚାହୁଁଛୁ ଯେ ଯଦି ଆଦିବାସୀମାନଙ୍କର ପାଇଁ ସମ୍ବିଧାନରେ ଆଇନ ଗଚ୍ଛିତ ଅଛି ଯେ ପେଶା ଆଇନ ଲାଗୁ ହୋଇଛି 1996 ଧାରା ଅନୁଯାୟୀ, ତ ଆଦିବାସୀଙ୍କର ଜମି ହଡ଼ପ ହେଉନାହିଁ, ହଡ଼ପ ବନ୍ଦ କହିଛନ୍ତି, ହସ୍ତାନ୍ତର ଜମି ସୁରକ୍ଷା ଦେବା ପାଇଁ ଯଦି ରେଭିନ୍ୟୁ ଡିପାର୍ଟମେଣ୍ଟକୁ ପଠାଇଛନ୍ତି କିମ୍ବା ଆମର ସବ୍ କଲେକ୍ଟରକୁ ପଠାଇଛନ୍ତି ଯେ ଆଦିବାସୀମାନଙ୍କୁ ସୁରକ୍ଷା ଦେବା ପାଇଁ, ତ ଏଠି ସେସବୁ ଆଇନ ଉଲ୍ଲଘ୍ନ ହେଉଛି। ତ ଆମେ ଚାହୁଁ ଯେ ସରକାର ଯାହା ନିଷ୍ପତ୍ତି ନିଅନ୍ତୁ, ଆମର ବିକାଶ ଯଦି ଚାହୁଁଛନ୍ତି ହେଲେ ଆଇନକୁ ଶୃଙ୍ଖଳା ଦେଇକିନା ବିକାଶ କରିବାକୁ ଚାହିଁବେ ହେଲେ ଆମେ ଟିକେ ଭଲ ରହିପାରୁ ଭାବୁଛୁ। ଆମେ ମୁଁ ଆପଣମାନଙ୍କୁ ଅନୁରୋଧ କରେ ଏ ମୋର ଅମାତପାଲିର ଭାଇମାନଙ୍କୁ ମୋର ସମୁଦାୟକୁ ନ୍ୟାୟ ଦେବା ପାଇଁ ଆପଣମାନେ ବ୍ଲକ ଅଧିକାରୀ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପ୍ରଧାନଙ୍କୁ 9437222882 ଫୋନ୍ କରି ଚାପ ସୃଷ୍ଟି କରନ୍ତୁ। ମୁଁ ବିଦେଶିନୀ, ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା, ଇଣ୍ଡିଆ, ଅନହଟ ପାଇଁ।